ନମସ୍କାର ସାଙ୍ଗମାନେ। ଗୋଟେ ବଢ଼ିଆ ଲଞ୍ଚ କରି ମୁଁ ରେଡ଼ି ହେଇଯାଇଥିଲି ମୋ ଫେଭରେଟ୍ ଶାଢ଼ୀ ଆଉ ଜୁଏଲାରୀ ପିନ୍ଧି ଗୋଟେ ବଢ଼ିଆ ଜାଗାକୁ। ଦେଖିଲି, ମୁଁ ଏଇଟା ସୁନ୍ଦର ଦିଶୁନି? ସେଇଥିପାଇଁ ଟିକେ କ୍ୟାମେରା ଆଗରେ ଫୁଲେଇ ହେଇଯାଉଛି। ମୋତେ ଫୁଲେଇ ହେବାକୁ ବହୁତ ବଢ଼ିଆ ଲାଗେ। ଏବେ ସେତିକି ଫୁଲେଇ ହବା ଥାଉ, ଏବେ ବାହାରିବା କର୍ମସ୍ଥଳକୁ। ଫାଇନାଲି ମୁଁ ଯାଇ ପହଞ୍ଚି ଯାଇଥିଲି କଳିଙ୍ଗେଶ୍ୱରୀ ବିଦ୍ୟାପୀଠରେ, ଯୋଉଠି ପହଞ୍ଚୁ ପହଞ୍ଚୁ ଏତେ ସୁନ୍ଦର ଆତିଥ୍ୟ ମୋ ମନ କିଣିନେଲା। ବହୁତ ବହୁତ ଧନ୍ୟବାଦ ଜଣେଇବି କଳିଙ୍ଗେଶ୍ୱରୀ ବିଦ୍ୟାପୀଠ ଟିମ୍କୁ, ଯିଏ ତାଙ୍କର ମୁକ୍ତା ଜୟନ୍ତୀ ସମାରୋହରେ ଆମ ସମସ୍ତଙ୍କୁ ସାମିଲ କରିବାର ଗୋଟେ ସୁଯୋଗ ଦେଇଥିଲେ। ତ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଭାଇମାନଙ୍କ ସହିତ ମୁଁ ପହଞ୍ଚି ଯାଇଥିଲି ସୁଭଦ୍ରା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ। କଳିଙ୍ଗେଶ୍ୱରୀ ବିଦ୍ୟାପୀଠର ମୁକ୍ତା ଜୟନ୍ତୀ ସମାରୋହରେ ଏତେ ମାତ୍ରାରେ ଅଡ଼ିଏନ୍ସ ଥିଲେ, ଗୋଟେ ଏନର୍ଜେଟିକ୍ ଏନଭାରମେଣ୍ଟ କ୍ରିଏଟ୍ ହେଉଥିଲା ଆଉ ମୁଁ ଷ୍ଟାର୍ଟ କରିଥିଲି। ଏଠି କିଏ କିଏ ଲାଷ୍ଟ ବେଞ୍ଚର୍ସ, ଜୋରଦାର କରତାଳି। ଗୋଟେ କଳାକାର ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ତା ଦର୍ଶକମାନେ ହିଁ ହେଇଥାନ୍ତି। ପାଠ ସାଠ ଟିକେ ମୋ ଦ୍ୱାରା ହୁଏନି ହୁଏନି ବୋଲି ତାଳି ମାରିବେନି। ପିଲାବେଳେ ବହୁତ ଦୁଷ୍ଟାମି ଆଉ ବଦମାସି ମୁଁ ସ୍କୁଲ ବେଳେ କରିଛି। ମୁଁ କେବେ ଇମାଜିନ୍ ବି କରିନଥିଲି, ଆଜି ସେଇ ଦୁଷ୍ଟାମି ଆଉ ବଦମାସି କଥା କହି ମୁଁ ସେଇ କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇ ପାରିବି। ଖାଲି କୁନି କୁନି ପିଲାମାନେ ନୁହନ୍ତି, ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକଙ୍କଠୁ ନେଇ ପିଲାମାନଙ୍କର ଅଭିଭାବକ ପର୍ଯ୍ୟନ୍ତ ସମସ୍ତେ ବହୁତ ମଜାମସ୍ତି କରିଛନ୍ତି, ବହୁତ ଏନ୍ଜୟ କରିଛନ୍ତି ସେଇ ସନ୍ଧ୍ୟାକୁ। ଜଣଙ୍କ ପରେ ଜଣଙ୍କର ମଜା ମଜା କଥା ପରେ ସମୟ ଆସିଲା ସେଇ ମଞ୍ଚରୁ ଆମ ସମସ୍ତଙ୍କୁ ବିଦାୟ ନେବାର। ଆଉ ଥରେ ଧନ୍ୟବାଦ ଜଣେଇବି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ସମସ୍ତ ଭାଇମାନଙ୍କ ତରଫରୁ ଓ ମୋ ତରଫରୁ। ଇଭେଣ୍ଟର ସବୁଠୁ ବେଷ୍ଟ ପାର୍ଟ ଥିଲେ ମୋର କୁନି କୁନି ଫ୍ୟାନ୍ସ। ବିଦ୍ୟାଳୟର ସମସ୍ତ ଏକ୍ସ ଷ୍ଟୁଡେଣ୍ଟ ମୁକ୍ତା ଜୟନ୍ତୀ ସମାରୋହରେ ଉପସ୍ଥିତ ଥିଲେ। ଏଇଠି ପରଫର୍ମାନ୍ସେସରୁ ଅଧିକ ସମୟ ଫଟୋ ସେସନରେ ହିଁ ଯାଇଥିଲା। ବାଇ ଦ we, ମୁଁ ବହୁତ ଏନ୍ଜୟ କରିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। Thank you so much. ଦର୍ଶକମାନଙ୍କ ଭଲ ପାଇବା ମୋ ଉପରେ ଏମିତି ହିଁ ଥାଉ ଆଉ ମୁଁ ଆପଣମାନଙ୍କୁ ଏମିତି ହିଁ ହସଉଥାଏ। ଧନ୍ୟବାଦ।